ହେଲା ରସୁଲଡ଼ ହେଲା ବରା ହେଲା ସ୍ୱରେଜ ହେଲା ଡ୍ରିଙ୍କିଂ ୱାଟର ହେଲା ରାସ୍ତା ହେଲା କଣ୍ଟା କରି ପକେଇଛି। ଯଦି ଏ ରୋଡ଼ କରିବ ଆମେ କହିଲୁ କହିଲା ୟାପରେ ଫ୍ଲାଇଓଭର ଯିବ। ମୁଁ କହିଲି ତାର ଫ୍ଲାଇଓଭର ଯାଅ ଭଲ ତଳେ ରହିଯିବ ଘୋଡ଼ା ଯୋଦ୍ଧା କିଛି ଅସୁବିଧା ନାହିଁ। ନା କର ଖାଇବ ମୁଁ କହିଲି କର ଯଦି କିଛି ନେଇଯିବ ଏ କର ନେଇଯା କିଛି କ୍ଷତି ନାହିଁ। ଡାହାଣ ପଟେ କିଛି ନବ ମୁଁ କହିଲି ନେଇଯାଅ ଷ୍ଟାଚ୍ୟୁ ରହିବ। ଏଠି ଜାନକୀ ପଟ୍ଟନାୟକ କଂଗ୍ରେସ ସମୟରେ ସମସ୍ତଙ୍କ ମତ ନେଇ ତର୍ଜମା କରି ବସେଇଛନ୍ତି ଷ୍ଟାଚ୍ୟୁ ଏଠି ରହିବ। ସେ ନେଲେ ମଧ୍ୟ ଜନସାଧାରଣ କଥା ଇଏ କେସ୍ ଏ ସଞ୍ଜୟ ସିଂ କେସ୍ ସେ କଣ ଥିଲା ଏ ରାଜଧାନୀ ବିଷୟରେ ତାହାର କଣ ଜ୍ଞାନ ଅଛି ଏ ସିମ୍ବଲ ବିଷୟରେ ତାହାର କଣ ଜ୍ଞାନ ଅଛି। ଉତ୍କଳକୁ ଅପମାନ କରିବା ପାଇଁ କଳିଙ୍ଗକୁ ଅପମାନ କରିବା ପାଇଁ ଆମ ନେତାମାନଙ୍କୁ ଅପମାନ କରିବା ପାଇଁ ଏଠୁ ଉଠେ କାହିଁକି। ଯଦି ସେ ଇଏ ରାଜଭବନ ଆଗରେ କରିବେ ଆଉ ଗୋଟେ କରିଦେଉନାହାନ୍ତି ଆହୁରି ବଢ଼ିଆ କରି ଇଏ ଏଠି ରହିବ। ଯଦି ସେ ଏତେ ବ୍ୟାକୁଳ ରାଜଧାନୀ ରାଜଭବନ ପାଖରେ କରିବେ ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ ଆମର କିଛି ଆପତ୍ତି ପୁରା ପ୍ରତିବାଦ ଉଠେଇ ଦେବୁନି ମରିବୁ ବରଂ କ'ଣ କହୁଛ।